এই ভিডিওটি সম্পূর্ণ রূপে কাল্পনিক। ଆପଣଙ୍କ ଟିକେ ହୁଁ ଖୁଁ ଖୁଁ ଡୁଁ ଡୁଁ ବୁଁ ବୁଁ ଖୁଁ ଖୁଁ ହାଏ ହୁ ହୁ କରିକି ହସିବା ପାଇଁ ଖାଲି ହସିବା ପାଇଁ ଗଡ଼େ ତଡ଼େ କରି ହସିବା ପାଇଁ ଟିକିନା ଭାଇର ନୂଆ ପ୍ରୟାସ। ମା ରାଣ ଆମ ଦିଦି କ'ଣ ଲାଗୁଛନ୍ତି କଞ୍ଚା ଆମ୍ବ ହୁଏ। ଆଚ୍ଛା ପିଲାମାନେ, ଆରେ ବାଞ୍ଛା ତୁ କ'ଣ ଏକା ବସଛୁ? ଆଉ ତୋ ସାଙ୍ଗ ସେ ଯୋଉ କୁଆଡ଼େ ଗଲେ କିରି? ସେ ରଙ୍କ ନିଧି ମାଛ ଧରିବାକୁ? ଦିଦି ନାଇଁ କି ଆମର ସେ ଗାଁ ପୋଖରା ଶୁଖି ଯାଇଛି ତ ସେମାନେ ଯାଇଛନ୍ତି ମାଛ ଧରିବାକୁ। ହଉ ତାହେଲେ ସେମାନେ ଆସନ୍ତୁ, ତାଙ୍କ ସମୟର କଥାବାର୍ତ୍ତା। ଦିଦି ମୁଁ ତମ ସହ ଟିକେ ଏକା ଏକା ସମୟ କାଟିବି ବୋଲି ମୁଁ ସେମାନଙ୍କୁ ଲଙ୍କ ନିଧି ନାଲୁ ଶୁଣିଲେ ଆଦି ନାଇଁ କି ପିଇସୁଣୁ ଥୋତି ହେଲା ଦିଦି ନାଇଁ କି ମୋ ଜେଜେବାପାକୁ ଫୋନ କରିଥିଲେ ହେଲା, ଆଉ କହିଛନ୍ତି ଯେ ବାଛୁ ତୁ ନାଇଁ ତୋ ସାଙ୍ଗମାନଙ୍କୁ କହିଦବୁ ଦିଆଦି ପିଇସୁଣୁ ଥୋତି କାଲିକି ଆସିବ ହେଲା। ମୁଁ ଯଦି ଘରକୁ ପଳେଇବି ଆଉ ତମେ ହେଲେ ପଳା ହେଲା, କାଲିକି ଆସିବ ହେଲା। ହଁ ବାଞ୍ଛା କ'ଣ ବସି ତୁ ଭାବୁଛୁ? ହଁ ଦିଦି କୁହନ୍ତୁ। ହଁ କୁହନ୍ତୁ। କହିଲୁ କି ବାଞ୍ଛା, ତୋ ପାଖରେ 12ଟି କଦଳୀ ଥିଲା, ସେଇଥିରୁ 2ଟା ପୁରା ପଚିକି ପୁରା ସଡ଼ିଗଲା। ତାହେଲେ ତୋ ପାଖରେ ଆଉ କେତୋଟି କଦଳୀ ରହିଲା କହିଲୁ ଦେଖି? ଆଉ କିଛି ନାହିଁ। କ'ଣ କିଛି ନାହିଁ? ତୁ ମୂର୍ଖଟା କି ରେ? ହଁ ଦିଦି, ଯୋଉ 2ଟା କଦଳୀ ପାଚିକି ସଡ଼ିଗଲାନି କି ସବୁ ଯାକ କାଳେ ସରିଯିବ ବୋଲି ମୁଁ ଆଉ ମୋ ଅଜା ଆଉ ମୋ ଅଜା ତୋ ଅଜା ତୋର କେତେଟା ଅଜା କି ରେ? ଆଉ ମୋ ସାଙ୍ଗସାଥି ଜଣେ ଆମେ ସବୁ ମିଶିକି ଖାଇଦେଲୁ। ଭିଡ଼ିଓ ଆଜି ଏବେ ଏଇଠି ସରିଛି। ତ ଆପଣ ଭିଡ଼ିଓ ଦେଖିଲେ କେମିତି ଲାଗିଲା ନିଶ୍ଚୟ ଭାବେ କମେଣ୍ଟ କରିବେ, ଆଉ ଗୋଟେ ଲାଇକ୍ ଆଉ ଗୋଟେ ସେୟାର ନିଶ୍ଚୟ କରିବେ। ଲଭ୍ ୟୁ ଅଲ୍।